Hello everyone, welcome to Civil Service Corner. Today we shall discuss an important question regarding GS paper 3. So ame gote e series jo continue karuche particularly civil service main exam pai to economy section ko ame continue karuche. So this is the economy section. The particular jodi economy section ko ame dekhiba to e economy section re kon hichi. Now there are some various parts with respect to GS3. So GS3 re ami jetole paduche GS3 re kon huchi na bahut sara topic achi khali economy nahi kon kon achi na first achi economic development tapre technology then biodiversity environment disaster management au security. तो ए पार्ट मिसी कि हमरो सिविल सर्विस हमरो जो यूपीएससी रो जो एग्जाम होछ सेतिरे हमरो GS3 रे ए सब पार्ट अछि. तो हमरो ओडिसा सिविल सर्विस में यदि तमे माने देखिवो पर्टिकुलरली GS3 जो अछि GS3 रे हमें इकोनॉमिक ए सब जिंस अछि हमें किंतु कोथरे अछि GS2 पेपर रे अछि. त GS2 पेपर पई ए सब हमरो जो क्वेश्चन आंसर डिस्कशन करूछे तमे पई इंपोर्टेंट. तो स्पेसिफिकली जो माने सिविल सर्विस ओडिशा सिविल सर्विस पे पढ़ुचंती प्लस आमर यूपीएससी रो सिविल सर्विस पे पढ़ुचंती ता पे तांको पे ए जो लेक्चर बहुत बहुत इंपोर्टेंट कौन पे ना अल्टीमेटली दे हैव टू गो थ्रू दिस सिलेबस दिस टाइप ऑफ क्वेश्चंस एटसेट्रा. सो हमें डिस्कशन करथले 4 नंबर क्वेश्चन. तो आज ही हमें फास्ट डिस्कस करिया. तो फास्ट नंबर डिस्कशन करथले कौन ना हमर जो हमर इंफ्रास्ट्रक्चर को फैसिलिटेट करया पे हमर डिजिटाइजेशन केते इंपोर्टेंस ताकु हमें डिस्कशन करथले. तो सेकंड क्वेश्चन हमें डिस्कशन करथले कोन जस्ट दिस इज द सेकंड क्वेश्चन रिकॉग्नाइजेशन ऑफ नॉन परफॉर्मिंग एसेट सुनर मे बी एड्रेस द प्रॉब्लम ऑफ बैंकिंग सेक्टर रादर देन रिस्ट्रक्चरिंग. तो ये क्वेश्चन पर हमें लिक्विडिटी ट्रैप को नेकी हमें क्वेश्चन डिस्कस करथले. व्हाट इज लिक्विडिटी ट्रैप डिस्कस इट्स इम्प्लिकेशन ऑन द इकोनॉमी. तो नेक्स्ट आम आउट पिक्चर देखी थे आउ गोटे वीडियो रे आमर जो फास्ट तीन टा गोटे वीडियो रे आम कंप्लीट करते क्वेश्चन टाइम आउ गोटे वीडियो रे कंप्लीट करते कौन ना इज द राइप इज द टाइम फॉर इंडियन बैंक टू एम्ब्रास आर्टिफिशियल इंटेलिजेंस एनालाइज विथ एसोसिएटेड प्रोज एंड कॉन्स. तो ये क्वेश्चन भी हमें ऑलरेडी डिस्कस कर चुके पिक्चर भी तो हमने देखी पड़त हो. तो आज ही हमें 5 नंबर क्वेश्चन को आसीबा. तो 5 नंबर क्वेश्चन यदि हमें देखिबा गिवन द फैक्ट दैट इकोनॉमिक फॉल आउट फ्रॉम द कोविड-19 पेंडेमिक वुड मोस्टली रिजल्ट इन हायर नॉन परफॉर्मिंग एसेट एंड कैपिटल इरोजन ऑफ द बैंक डिलीवरेट अपॉन द एसोसिएटेड अप्रिहेंशन एंड सजेस्ट मेजर्स टू हेल्प मिटिगेट द क्राइसिस. So this article basically tell about the economic impact of COVID-19 pandemic. Na nahi. To se kon pacharchi demand kon se question no na detail we have to explain the uncertain outlook of the economy and then we have to suggest some measure both long term and short term to address the situation. Kon pe na higher non performing asset and capital erosion of the bank. तो एक याकु हमें केमिति रिलेट करिया कोविड-19 सहित. तो डायरेक्टिव कौन कही छी ना हमको कौन करिया पे कही छी डिलीवरेट अपन. त डिलीवरेट माने कौन इथि से लिखी छी देखो याकु तुम बुझिया पे ट्राई करो वेक अप व्हाट एक्सटेंड समथिंग इज ट्रू पर्सुएड द रीडर ऑफ योर आर्गुमेंट बाय साइटिंग रिलेवेंट रिसर्च व्हाट एल्सो रिमेंबर टू पॉइंट आउट एनी फ्लॉ एंड अनकाउंटर एंड काउंटर आर्गुमेंट एज वेल conclude by stating clearly how far you agree with original proposition. So first ame introduction likhiwa je amar RBI governor Satyakant Das has warned that economic fallout from COVID-19 pandemic due to lockdown and anticipated post lockdown compression is economic growth would likely to result higher non performing asset and capital erosion of the bank. Capital erosion mane kono ना कैपिटल जो आमर फ्लो होची सेथरे कोन हबो इरोजन हबो आमर जेमती ज्योग्राफी रे आमे इरोजन पढुचे इरोजन माने कोन इरोजन माने धोई नेबा से जो
ଗୋଟେ ଇଏରୁ ଉପର ଲେବୁଲ ଲେୟାରୁ ଲୋୟର ଲେବୁଲକୁ ନେବା, ସେଭଳିଆ ଇରୋଜନ ମାନେ ଯେଉଁ କ୍ୟାପିଟାଲଟା ମୋର କମିଯିବ ବ୍ୟାଙ୍କର, ବା କ୍ୟାପିଟାଲଟା ଠିକ୍ ସେ ୟୁଟିଲାଇଜ୍ ହେବନି, ସେଥିପାଇଁ ତାକୁ ଆମେ କ୍ୟାପିଟାଲ ଇରୋଜନ କହୁଛେ। ଦେନ୍ ଆମେ କନକ୍ଲୁଜନ ୱିଥ୍ ୱି ହାଭ୍ ଟୁ କନକ୍ଲୁଡ୍ ୱିଥ୍ ୱେ ଫରୱାର୍ଡ। ତ ଫାର୍ଷ୍ଟ ଦେଖ କ୍ୱେଶ୍ଚନ କ'ଣ କହୁଛି, କ୍ୱେଶ୍ଚନ ଆମେ ଇଣ୍ଟ୍ରୋଡକ୍ସନ ଏଥିରେ ଲେଖିବା କ'ଣ। The RBI Governor Shaktikant Das, amid the pandemic, warned that the economic fallout of COVID-19 would likely to result in increase in bad loan across bank, and added that recapitalization plan was urgently needed to ensure financial stability. So recapitalization ebe financial stability pe nihati dorkar kohuchanti. So recapitalization plan kon na jetebele bank ro asset ku capitalize korebe jetebele ଗଭର୍ଣ୍ଣମେଣ୍ଟ ତାକୁ ଆମେ ରିକ୍ୟାପିଟାଲାଇଜେସନ୍ କହୁଛେ। ମାନେ କ୍ୟାପିଟାଲ ଯେଉଁ ଅଛି ବ୍ୟାଙ୍କ ଯେଉଁ, ଏଇଟା କ'ଣ, ଗଭର୍ଣ୍ଣମେଣ୍ଟ ଇଜ୍ ଏ ମେଜର ସେୟାର ହୋଲ୍ଡର ଇନ୍ ଆମର ଯେଉଁ ବ୍ୟାଙ୍କ ମାନଙ୍କରେ, ମାନେ ପବ୍ଲିକ ସେକ୍ଟର ବ୍ୟାଙ୍କରେ। ତେଣୁ ଯେହେତୁ ପବ୍ଲିକ ସେକ୍ଟରରେ ବ୍ୟାଙ୍କ ମାନେ ମାନଙ୍କରେ ଗଭର୍ଣ୍ଣମେଣ୍ଟର ମେଜର ସେୟାର ହୋଲ୍ଡର ଅଛି, ତେଣୁ ତାକୁ ରିକ୍ୟାପିଟାଲାଇଜେସନ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ରିକ୍ୟାପିଟାଲାଇଜେସନ୍ ଯଦି ନ କରିବେ ତାହେଲେ ଏମାନଙ୍କର NPA ବହୁତ ବଢ଼ିଯିବ, ଇଭେନ୍ ବାଲାନ୍ସ ସିଟ୍ ବି ବହୁତ ଖରାପ ହୋଇଯିବ ବ୍ୟାଙ୍କ ମାନଙ୍କର। ତ ଇକୋନୋମିକ୍ ଫଲ୍ ଆଉଟ୍ ଫ୍ରମ୍ COVID-19 ପାଣ୍ଡେମିକ୍ ଆପ୍ରେହେନସନ୍। ତ କ'ଣ କ'ଣ ସବୁ ଜିନିଷ ମାନେ ଇଫେକ୍ଟ ହେଇଛି ଆମର COVID-19 ପାଇଁ, ମାନେ ଇକୋନୋମିକର ଇକୋନୋମିକାଲ ଆସ୍ପେକ୍ଟରୁ ଆମେ ଏଥିରେ ଦେଖିବା। ଫାର୍ଷ୍ଟ ଜିନିଷ କ'ଣ ନା, ନନ୍ଫର୍ମ NPA ଯେଉଁ ଅଛି ୱିଲ୍ ସ୍ପାଇକ୍ ଇନ୍ ଭର୍ଚୁଆଲି, ମାନେ ବହୁତ ତୀବ୍ର ବେଗରେ NPA ବୃଦ୍ଧି ପାଇବ ଅଲ୍ ଇକୋନୋମିଜ୍ ଇନ୍ ଦ କମିଙ୍ଗ ମନ୍ଥ। ଇଣ୍ଡିଆସ୍ NPA ରେସିଓ ଇଜ୍ ଓଭର 9% ହାଏଷ୍ଟ ଏମଙ୍ଗ ଦ ଇମ୍ପୋର୍ଟାଣ୍ଟ ଇକୋନୋମି। ଇଣ୍ଡିଆର NPA ବହୁତ ହିଁ ହାଇ ଅଛି, ଯେଉଁଟାକି ଅଲଗା ଇକୋନୋମିଠୁ ବହୁତ ଉପରେ। ତ ଡାଇଲ୍ୟୁସନ୍ ଇନ୍ ରେଗୁଲେସନ୍, ରେଗୁଲେସନ୍ ଯେଉଁ ଅଛି ରେଗୁଲେସନ୍ ମେଜରକୁ ଡାଇଲ୍ୟୁଟ୍ କରିଦିଆ ହେଇଛି। ତେଣୁ ରିସେଣ୍ଟ ଡେଭଲପମେଣ୍ଟ ଇନକ୍ଲୁଡିଂ ଦାଟ ଅଫ୍ ପ୍ରାଇଭେଟ ବ୍ୟାଙ୍କ ଇନକ୍ଲୁଡ୍ ୱାଇଡ଼ଲି ରିପୋର୍ଟେଡ୍ ଡିଲେ ଇନ୍ ରିଜଲ୍ୟୁସନ୍ ଆଣ୍ଡ ଆଡ଼ହକ୍ ଡାଇଲ୍ୟୁସନ୍ ଇନ୍ ରିଜଲ୍ୟୁସନ୍ ହୁଇଚ୍ ହାଭ୍ ନଟ୍ ହେଲ୍ପ। ରିଜଲ୍ୟୁସନ୍ ମାନେ କ'ଣ ନା, ମାନେ ବୁଝାମଣା, ଯେଉଁମାନେ ଗୋଟେ ପର୍ଟିକୁଲାର ଲୋନ୍ ଲୋନ୍ ଯେତେବେଳେ ଗୋଟେ ଲୋକ ସୁଝି ନପାରିବ ତାକୁ କ'ଣ କହନ୍ତି, ତାକୁ ସେଟେଲମେଣ୍ଟ କଲାବେଳକୁ କ'ଣ ତାକୁ ରିଜଲ୍ୟୁଟ୍ କରୁଛନ୍ତି। ତେଣୁ ସେ ରିଜଲ୍ୟୁସନ୍ ଯେଉଁ ଇଫେକ୍ଟିଭ ଯଦି ହେଉନି ତାହେଲେ ବ୍ୟାଙ୍କ ପାଇଁ ସେଇଟା ପ୍ରୋବ୍ଲେମ୍। ଦେନ୍ ମରାଟୋରିୟମ୍ ଅନ୍ ରିପେମେଣ୍ଟ ଲୋନ୍, ମରାଟୋରିୟମ୍ ମାନେ କ'ଣ ନା, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼କୁ ସିଫ୍ଟ କରିଦିଆଯିବ ଲୋନ୍ର ପେମେଣ୍ଟ ଡେଟ୍ଟାକୁ। ତ ସପୋଜ୍ ଆମେ ଯେତେବେଳେ ଏଜୁକେସନାଲ ଲୋନ୍ ନେଉଥିବ ବ୍ୟାଙ୍କରେ, ଯିଏ ଏଜୁକେସନ୍ ଲୋନ୍ ନେଇଥିବ ସେମାନେ ଜାଣିଥିବେ ଯେ ବ୍ୟାଙ୍କରେ ଯେତେବେଳେ ଆମେ ଜବ୍ ମାନେ ପଢ଼ୁଥାଉ, ମାନେ ସ୍କୁଲ ମାନେ କଲେଜରେ ଆମେ ବିଟେକ୍ ସପୋଜ୍ ମୁଁ କରୁଛି, ମୁଁ ଯେତେବେଳେ ବିଟେକ୍ କରୁଛି ମୁଁ ଫାର୍ଷ୍ଟ ଇୟର୍ରୁ ମୁଁ ଲୋନ୍ ନେବି। ତ ମୁଁ କ'ଣ ଫାର୍ଷ୍ଟ ଇୟର୍ରୁ ଲୋନ୍ ଶୁଝିବା ପାଇଁ ଷ୍ଟାର୍ଟ କରେ କି, କେବେ ଷ୍ଟାର୍ଟ କରେ ନା, ଆମର ଯେତେବେଳେ କମ୍ପ୍ଲିଟ୍ ହେଇଯାଏ ବିଟେକ୍, କମ୍ପ୍ଲିଟ୍ ହେଇଯାଏ ବିଟେକ୍ କମ୍ପ୍ଲିଟ୍ ହେଲା ହେବାର 1 ଇୟର୍ ପରେ ଆମର ଲୋନ୍ ଶୁଝିବାର ଥାଏ। ମାନେ ଟୋଟାଲ 4 ବର୍ଷ କୋର୍ସ ପରେ 5 ବର୍ଷ ବେଳକୁ ମୋତେ ଶୁଝିବା ପାଇଁ ପଡ଼େ। ତେଣୁ ଏଇ ଯେଉଁ ଗ୍ୟାପ୍ ଟାଇମ୍ ରହୁଛି, ବ୍ୟାଙ୍କ ଯେଉଁ ଗ୍ୟାପ୍ ଦେଉଛି ଆମକୁ, ସେଇ ଗ୍ୟାପ୍ଟାକୁ ଆମେ କ'ଣ କହୁଛେ, ମରାଟୋରିୟମ୍ ପିରିୟଡ଼। ମାନେ ସେଇ ଟାଇମ୍ ପିରିୟଡ଼ରେ ଆମକୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବନି। ବଟ୍ ଏଇଥିରେ ମନେ ରଖିବ, ଯେଉଁ ମରାଟୋରିୟମ୍ ପିରିୟଡ଼ଟାକୁ ବ୍ୟାଙ୍କ କ'ଣ କରେ ନା, ସେ ମରାଟୋରିୟମ୍ ପିରିୟଡ଼କୁ ବେସ୍ କରିକି ବ୍ୟାଙ୍କ ତା'ର ଇଣ୍ଟରେଷ୍ଟ କାଲକୁଲେଟ୍ କରିଦେଇଥାଏ ଆଗରୁ। କ'ଣ ପାଇଁ ନା, ଖାଲିଟାରେ ସିଏ କ'ଣ ପାଇଁ 4-5 ବର୍ଷ ପାଇଁ ଲୋନ୍ ଦେବ, କିଛି ଫାଇଦା ତ ହେବା ଦରକାର ନା। ତେଣୁ ସେଥିରେ କ'ଣ ନା, ବହୁତ ସିମ୍ପୁଲ୍ ଇଣ୍ଟରେଷ୍ଟ ଟାଇପ୍ର, ମାନେ ବହୁତ କମ୍ ଇଣ୍ଟରେଷ୍ଟ ଯଦିଓ ନିଏ, ତଥାପି ସେଇ ଇଣ୍ଟରେଷ୍ଟ ସେଇ ଯେଉଁ ଏମାଉଣ୍ଟଟା ମରାଟୋରିୟମ୍ ପିରିୟଡ଼ଟାକୁ ଚାର୍ଜ କରେ ବ୍ୟାଙ୍କ। ତ ସେଥିପାଇଁ ଏବେ ଯେଉଁ COVID-19 ଯେଉଁ ଆସିଥିଲା, ଦେଖିବ RBI ଯେଉଁ ମରାଟୋରିୟମ୍ ପିରିୟଡ଼ଟାକୁ ଘୁଞ୍ଚେଇ ଦେବା ପାଇଁ କହିଥିଲା ବ୍ୟାଙ୍କ ମାନଙ୍କୁ, ଠିକ୍ ଅଛି ବ୍ୟାଙ୍କ ମାନେ ଘୁଞ୍ଚେଇ ଦେଲେ ମରାଟୋରିୟମ୍ ପିରିୟଡ଼, କିନ୍ତୁ ବ୍ୟାଙ୍କ ମାନେ ଇଣ୍ଟରେଷ୍ଟ ରେଟ୍ କେବେ ବି ସେମାନେ ଛାଡ଼ କଲେନି। ତେଣୁ ମରାଟୋରିୟମ୍ର ଖାଲି ଜଷ୍ଟ ଗୋଟେ ଜିନିଷ ହେଲା ନା, କ'ଣ ଲାଇବିଲିଟି ଯେଉଁ ରହୁଛି NPA ସପୋଜ୍ ହେବାର ଥିବ, ସେ NPAଟାକୁ ନ ହେଇକି ସେଇଟା ଟିକେ କ'ଣ ରିଲାକ୍ସେସନ୍ ମିଳିବ, କିନ୍ତୁ ଯେଉଁ ଏମାଉଣ୍ଟ ପେମେଣ୍ଟ କରିବାର ଥିବ ସେଇ ଏମାଉଣ୍ଟ ପେମେଣ୍ଟ କରିବା ପାଇଁ ହିଁ ପଡ଼ିବ। ଓକେ, ତେଣୁ ଏବେ ଆମେ ଦେଖିବା କ'ଣ ଲେଖା ହେଇଛି। ମରାଟୋରିୟମ୍ ଅନ୍ ରିପେମେଣ୍ଟ ଅଫ୍ ଲୋନ୍, RBI ହାଜ୍ ଅଲ୍ସୋ ଏଲାଉଡ୍ ବ୍ୟାଙ୍କ ଟୁ ଡିଫର୍ ପେମେଣ୍ଟ ଅଫ୍ ଇକ୍ୱିଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଅନ୍ ହୋମ୍, କାର୍, ପର୍ସନାଲ ଲୋନ୍, ଆଜ୍ ୱେଲ୍ ଆଜ୍ କ୍ରେଡିଟ୍ କାର୍ଡ ଡ୍ୟୁଜ୍ ଫର 3 ମନ୍ଥ ଟିଲ୍ May 31st। ଦେନ୍ RBI ଅଲ୍ସୋ ଆଲାଉଡ୍ ଲେଣ୍ଡିଂ ଇନ୍ଷ୍ଟିଚ୍ୟୁସନ୍ ବ୍ୟାଙ୍କ ଟୁ ଡିଫର୍ ଇଣ୍ଟରେଷ୍ଟ ଅନ୍ ଦ ୱାର୍କିଂ କ୍ୟାପିଟାଲ ରିପେମେଣ୍ଟ ଅନ୍ 3 ମନ୍ଥ, ଏ ମୋଭ୍ ଏମ୍ ଏଟ୍ ଆଡ୍ରେସିଂ ଦ ଡିଷ୍ଟ୍ରେସ୍ ଏମଙ୍ଗ ଦ ଫାର୍ମ ଆଜ୍ ପ୍ରଡକ୍ସନ୍ ଇନ୍ ଡାଉନ୍। ତେଣୁ ସେଇ ଯେଉଁ ଲେଣ୍ଡିଂ ଇନ୍ଷ୍ଟିଚ୍ୟୁସନ୍ ମାନଙ୍କୁ କିମ୍ବା ଆମର ବ୍ୟାଙ୍କ ମାନଙ୍କୁ କ'ଣ କଲା ନା, ଇଣ୍ଟରେଷ୍ଟ କ୍ୟାପିଟାଲ ଇଣ୍ଟରେଷ୍ଟ ଯେଉଁ ଅଛି ଆମର ୱାର୍କିଂ କ୍ୟାପିଟାଲ ରିପେମେଣ୍ଟରେ, ତାକୁ 3 ମାସ ଘୁଞ୍ଚେଇ ଦେବା ପାଇଁ କହିଲା। ସପୋଜ୍ ମୁଁ
ମୋର ଯେଉଁଟା ଫ୍ୟାକ୍ଟ୍ରି ଅଛି, ଛୋଟ ଫ୍ୟାକ୍ଟ୍ରି, ମୁଁ ଲୋନ୍ ନେଇଛି ତ ମୋତେ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆର୍ ବି ଆଇ ବ୍ୟାଙ୍କ ମାନଙ୍କୁ କ'ଣ କହିଲା ନା, ତୁମେ ଏବେ ତାକୁ ସିଫ୍ଟ କରିଦିଅ, 3 ମାସ ପରେ ତାକୁ କଲେକ୍ଟ କରିବ, ବା ସେଇ ଯେଉଁ EMI ତାକୁ ଦେବା ପାଇଁ ପଡ଼ିବ ତାକୁ କେବେ ଦେବ ନା, 3 ମାସ ପରେ ସେ ଦେବ ତୁମକୁ EMI। ତ ସେଇ ଅନୁସାରେ ସେମାନେ ତାଙ୍କର ଠିକ୍ଠାକ୍ ଆରେଞ୍ଜମେଣ୍ଟ କଲେ ବ୍ୟାଙ୍କ ମାନେ। ଦେନ୍ ଏ ୱାର୍କିଂ କ୍ୟାପିଟାଲ ଲୋନ୍ ଇଜ୍ ଏ ଲୋନ୍ ଦ୍ୟାଟ୍ ଟେକେନ୍ ଟୁ ଫାଇନାନ୍ସ ଏ କମ୍ପାନିଜ୍ ଏଭ୍ରିଡେ ଅପରେସନ୍। ତ ୱାର୍କିଂ କ୍ୟାପିଟାଲ ଲୋନ୍ ଆମେ କ'ଣ କହୁଛେ ନା, ଫ୍ୟାକ୍ଟ୍ରି, ମୁଁ ସେଇଥିପାଇଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଲି ଯେଉଁଥିପାଇଁ ଆକୁରେଟ୍ ଏକ୍ଜାମ୍ପଲ୍ ଆମେ ଫ୍ୟାକ୍ଟ୍ରିକୁ ଦେଇପାରିବା। ଯେମିତି ଡେ ଟୁ ଡେ ଅପରେସନ୍ରେ ଆମର କ'ଣ ହେଉଛି, ଫାଇନାନ୍ସ କରିବା ପାଇଁ ପଡ଼ୁଛି, ଯଦି ଲୋନ୍ ଆଣୁଛେ ଆମେ ତାକୁ ଆମେ କ'ଣ କହୁଛେ, ୱାର୍କିଂ କ୍ୟାପିଟାଲ ଲୋନ୍ କହୁଛେ। ତେଣୁ ଯେତେବେଳେ ତୁମେ ଆନ୍ସର୍ ଲେଖିବ ଏଇଟା ଲେଖିବନି, ବଟ୍ ସେ ଜଷ୍ଟ ତୁମକୁ ବୁଝେଇବା ପାଇଁ ସେ ଏଥିରେ ମେନ୍ସନ୍ କରାଯାଇଛି। ଦେନ୍ ଦିଜ୍ ମେଜର୍ସ ମେ ଆଡ଼େଡ୍ ପ୍ରେସର୍ ଅନ୍ ଆଣ୍ଡ ଲିଡ୍ ଟୁ ଇନକ୍ରିଜ୍ ଇନ୍ NPA। ଏଇ ଯେଉଁ ମେଜର୍ କ'ଣ ହେବ ନା, ପ୍ରେସର୍ ଅବଭିଅସ୍ଲି ଇନକ୍ରିଜ୍ କରିବ, ଯେଉଁଥିରେ ମୁଁ କହିଲି ଏମିତି ଇଣ୍ଟରେଷ୍ଟ ତ ଛାଡ଼ କରୁନି, ଜଷ୍ଟ ଖାଲି ଇଣ୍ଟରେଷ୍ଟ ତା ବଦଳରେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଛି, ତ NPA ଅଟୋମେଟିକାଲି ଇନକ୍ରିଜ୍ ହେବ ଏଇସବୁ ସିଚୁଏସନ୍ରେ। ତେଣୁ ପୋର୍ ଡିସ୍କ୍ଲୋଜର୍ ଅଫ୍ ବ୍ୟାଡ୍ ଲୋନ୍, ତ ଲାଷ୍ଟ ଲେଟ୍ ଲାଷ୍ଟ ଇୟର 10 ବ୍ୟାଙ୍କ ଡିସ୍କ୍ଲୋଜ୍ ଦ୍ୟାଟ୍ ଫର୍ ଦ ପ୍ରିଭିୟସ୍ ଫିନାନ୍ସିଆଲ ଇୟର ଦେୟାର NPA ୱେୟାର ₹26,500 crore ହାୟର ଦାନ୍ ପ୍ରିଭିୟସ୍ଲି ରିପୋର୍ଟେଡ୍। ତେଣୁ ଆଗରୁ ଯେଉଁ NPA ହେଉଥିଲା ତାଠୁ ଅଟୋମେଟିକାଲି ଇନକ୍ରିଜ୍ ହେଇ ହେଇ ଚାଲିଛି NPA, ଆଣ୍ଡ ସିଗ୍ନିଫିକାଣ୍ଟଲି ଇନକ୍ରିଜିଂ। ଇଟ୍ ଇଜ୍ ନଟ୍ ଦ୍ୟାଟ୍ ଭେରି ଷ୍ଟେଡିଲି ଇନକ୍ରିଜିଂ, ଇଟ୍ ଇଜ୍ ସିଗ୍ନିଫିକାଣ୍ଟଲି ଇନକ୍ରିଜିଂ, ହୁଇଚ୍ ଇଜ୍ ଏ କନ୍ସର୍ନ ଫର୍ ଅଲ୍ ଦ ଷ୍ଟେକ୍ ହୋଲ୍ଡର। ଦେନ୍ ଅଲ୍ ଦିସ୍ କଣ୍ଟ୍ରିବ୍ୟୁଟେଡ୍ ଟୁ ଆନ୍ ଇନକ୍ରିଜ୍ ଇନ୍ ଦ ବ୍ୟାଙ୍କିଂ ସେକ୍ଟର ରିସ୍କ ପ୍ରିମିୟମ୍। ତ ରିସ୍କ ପ୍ରିମିୟମ୍ ଯେଉଁ ଅଛି, ରିସ୍କ ପ୍ରିମିୟମ୍ କ'ଣ ନା, ବ୍ୟାଙ୍କ ଗୋଟେ ତା'ର ରିସ୍କ କଭର୍ କରିବା ପାଇଁ ଗୋଟେ ପ୍ରିମିୟମ୍ ପେମେଣ୍ଟ କରେ, ଯେମିତି ଆମେ ଇନ୍ସୁରାନ୍ସ କରୁଛେ, ତ ବ୍ୟାଙ୍କର ବି ସେମିତି ରିସ୍କ ପ୍ରିମିୟମ୍, ଯେଉଁ ଯାହାଠୁ ସେ ମାନେ ଆସ୍ୟୁରାନ୍ସ ପାଉଛି ତାକୁ ସେ ରିସ୍କ ପ୍ରିମିୟମ୍ ଦେବ। ତେଣୁ ରିସ୍କ ପ୍ରିମିୟମ୍ ସେଇ ରେଟ୍ଟା କାହାକୁ ମାନେ, ଯେହେତୁ ଏଇଟା ରିସ୍କରେ ଚାଲିଛି ଏବେ ବେଶୀ ରିସ୍କ COVID-19ରେ, ତେଣୁ ରିସ୍କ ପ୍ରିମିୟମ୍ ବ୍ୟାଙ୍କର ବେଶୀ ହେଇଯିବ, ତେଣୁ ବ୍ୟାଙ୍କ ୱିଲ୍ ବି ଇନ୍ ଲସ୍। ଦେନ୍ ମୋଦିସ୍ ଇନଭେଷ୍ଟର ସର୍ଭିସ୍ ହାଜ୍ ରେଡ୍ୟୁସ୍ଡ ଇଟ୍ସ GDP ଗ୍ରୋଥ, ଆଗରୁ 2.5% 2020 ପାଇଁ ଥିଲା, ପୁଣି ଆଉ ଥରେ ଆଗରୁ କେତେ ଥିଲା ନା, 5.3% ଥିଲା, ବଟ୍ ଏବେ କେତେ କରିଦିଆଗଲା ନା, 2.5% ଅନ୍ଲି କରାଗଲା। କ'ଣ ପାଇଁ ନା, COVID-19 ପ୍ୟାଣ୍ଡେମିକ୍ ପାଇଁ ଆଣ୍ଡ ରେଜଲ୍ଟାଣ୍ଟ ଲକ୍ଡାଉନ୍। ତ ନେକ୍ସଟ ପେଜ୍ରେ ଯଦି ଆମେ ଦେଖିବା, ହ୍ୱାଟ୍ ଆର୍ ଦ ମେଜର୍ସ ଟୁ ମିଟିଗେଟ୍ ଦ କ୍ରାଇସିସ୍, ଆମେ ଦେଖିଲେ ଏଇଥିରେ ବହୁତ ସାରା ପ୍ରୋବ୍ଲେମ୍କୁ ଆମେ କ'ଣ କଲେ, ଡିସ୍କସ୍ କଲେ। କିନ୍ତୁ ଯଦି ପ୍ରୋବ୍ଲେମ୍ ଆମେ ଡିସ୍କସ୍ କରୁଛେ, ଆମେ ସଲ୍ୟୁସନ୍ ବି ଦେବା କଥା ନା ନାହିଁ, ତ ଏଇଥିରେ ଆମେ ସଲ୍ୟୁସନ୍ ଆମେ ଡିସ୍କସ୍ କରିବା, ମେଜର୍ ଟୁ ମିଟିଗେଟ୍ ଦ କ୍ରାଇସିସ୍। ଫାର୍ଷ୍ଟ ହେଲା ଲୋନ୍ ପ୍ରୋଭିଜନିଂ, ଲୋନ୍ ପ୍ରୋଭିଜନିଂ, ଟାଇମଲି ରିଜଲ୍ୟୁସନ୍, ରିଜଲ୍ୟୁସନ୍ କର୍ପୋରେସନ୍, ସ୍ପେଶିଆଲ୍ ଲିକ୍ୱିଡ଼ିଟି ସ୍କିମ୍, ନିଡ୍ ଫର୍ PCG 2.2, 2.0, ଦେନ୍ ୱି ହାଭ୍ ଟୁ କନକ୍ଲୁଡ଼ ଇନ୍ ଦିସ୍ ରିଗାର୍ଡ। ତ ଫାର୍ଷ୍ଟ ଲୋନ୍ ପ୍ରୋଭିଜନିଂ ମାନେ ତୁମକୁ ବୁଝିବା ପାଇଁ ପଡ଼ିବ। ଲୋନ୍ ପ୍ରୋଭିଜନିଂ ମାନେ କ'ଣ, ଗୋଟେ ହେଲା ଯେତେବେଳେ ଆମେ ବ୍ୟାଙ୍କ ଆମକୁ ଲୋନ୍ ଦେଉଛି, ଗୋଟେ ରିସ୍କରେ ଦେଉଛି, ତ ବ୍ୟାଙ୍କ ଜାଣିଛି ମୁଁ ଯଦି 100 କୋଟିର ମୁଁ ଲୋନ୍ ଦେବି ତାହେଲେ NPA ପକ୍କା ହେବ କେତେ, 10 କୋଟି। ତେଣୁ ସେଇ ଯେଉଁ 10 କୋଟି ମୋର ଲସ୍ ହେବ, ତେଣୁ 10 କ୍ରୋର୍ ଯେଉଁ ଲସ୍ ହେବ ମୁଁ ତାକୁ ସେତେବେଳେ ପର୍ଯ୍ୟନ୍ତ କାହିଁ ଜଗିବି, ମୁଁ ତା ପାଇଁ ଆଗରୁ କିଛି ଆମାଉଣ୍ଟ ମୁଁ ରଖିଦେଇଥିବି। ଯଦି ମୁଁ 4% ଏବେରୁ ତା ପାଇଁ ରଖିଦେଇଥିବି ତାହେଲେ କ'ଣ କରିବ ନା, ସେଇ ଯେଉଁ ଲସ୍ଟାକୁ ଆବଜର୍ଭ କରିବା ପାଇଁ ମୋତେ ଇଜି ହେବ। ଯଦି ମୋତେ 10 କୋଟି ଏକାଥରେ ମୁଁ ଆମର ଲସ୍ ହେଇଯିବ, NPA ହେଇଯିବ, ସେତେବେଳେ ମୁଁ ମେ ବି ଲସ୍କୁ ଆବଜର୍ଭ କରିପାରିବି ନାହିଁ। ତେଣୁ ମୁଁ ମୋ ଆଡ଼ୁ କିଛି ପ୍ରୋଭିଜନିଂ କରିଥିବି, ଯେଉଁଥିରେ ଆମର ଯେତେ ସବୁ ଲସ୍ ହେବ ତାକୁ ଏଥିରେ ଆଡ଼ଜଷ୍ଟମେଣ୍ଟ କରିଦିଆଯିବ, ସେତେବେଳକୁ ଆମର ଲସ୍ ଆମାଉଣ୍ଟଟା ଅଟୋମେଟିକାଲି କମିଯିବ। ଓକେ, ତ ସେଇ ବେସିସ୍ରେ ଆମର ଲୋନ୍ ପ୍ରୋଭିଜନିଂ ହେଉଛି। ତେଣୁ ବିଲ୍ଡିଂ ବୁଫର୍ ଆଣ୍ଡ ରେଜିଂ କ୍ୟାପିଟାଲ ୱିଲ୍ ବି କ୍ରୁସିଆଲ ନଟ୍ ଓନ୍ଲି ଟୁ ଏନ୍ସ୍ୟୋର୍ କ୍ରେଡିଟ୍ ଫ୍ଲୋ, ବଟ୍ ଏଲ୍ସୋ ଟୁ ବିଲ୍ଡ ରେଜିଲିଏନ୍ସ ଇନ୍ ଦ ଫିନାନ୍ସିଆଲ ସିଷ୍ଟମ୍। ତ ୟାକୁ ଏଇ ଯେଉଁ ସେଣ୍ଟେନ୍ସ ସେ କହିଛି, ଲୋନ୍ ପ୍ରୋଭିଜନିଂ ଠିକ୍ ଅଛି, ବିଲ୍ଡିଂ ବୁଫର୍ ଠିକ୍ ଅଛି, ଆଣ୍ଡ ରେଜିଂ କ୍ୟାପିଟାଲ ୱିଲ୍ ବି କ୍ରୁସିଆଲ ନଟ୍ ଓନ୍ଲି ଟୁ ଏନ୍ସ୍ୟୋର୍ କ୍ରେଡିଟ୍ ଫ୍ଲୋ, ବଟ୍ ଏଲ୍ସୋ ବିଲ୍ଡ ରେଜିଲିଏନ୍ସ ଟୁ ଫାଇନାନ୍ସିଆଲ ସିଷ୍ଟମ୍। ସେଥିପାଇଁ ବ୍ୟାଙ୍କ ଯେଉଁ ଆମର RBI କ'ଣ କହୁଛି ନା, ରିକ୍ୟାପିଟାଲାଇଜେସନ୍ କରାଯାଉ। କ'ଣ ପାଇଁ ନା, କ୍ୟାପିଟାଲ ନିହାତି ଦରକାର, ଆଉ ପ୍ରୋଭିଜନିଂ ବି ନିହାତି ଦରକାର, ଆଉ ବିଲ୍ଡିଂ ବୁଫର୍ ବି ନିହାତି ଦରକାର। ଦେନ୍ ଟାଇମଲି ରିଜଲ୍ୟୁସନ୍, ଅଲ୍ ଲେଣ୍ଡର ଇନକ୍ଲୁଡ଼ିଂ ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ସୁଡ଼ କଣ୍ଡକ୍ଟ ପିରିୟଡ଼ିକ ଷ୍ଟ୍ରେସ୍ ଟେଷ୍ଟ ଟୁ ଗଜ୍ ଦ ଇମ୍ପାକ୍ଟ ଅଫ୍ ପ୍ୟାଣ୍ଡେମିକ୍ ଅନ୍ ଦେୟାର ବାଲାନ୍ସ ସିଟ୍, ଆସେଟ୍ କ୍ୱାଲିଟି ଆଣ୍ଡ ଲିକ୍ୱିଡ଼ିଟି।
ସବୁ ୱାର୍ଡ଼କୁ ତୁମେ ବୁଝିବା ପାଇଁ ଟ୍ରାଏ କର। ଏଥିରେ କ'ଣ କହୁଛି ନା, ସବୁ ଲେଣ୍ଡର ମାନେ NBFC ହଉ କି ଆମର ଅଲଗା ବି ଯାହା ବି ଲେଣ୍ଡର ହୁଅନ୍ତୁ, ସେମାନେ କ'ଣ କରିବା ଦରକାର ନା, ଷ୍ଟ୍ରେସ୍ ଆସେଟ୍କୁ ପିରିୟଡ଼ିକାଲି ରିଭ୍ୟୁ କରିବା ଦରକାର। ଆଉ ସେଇ ଯେଉଁ ବାଲାନ୍ସ ସିଟ୍ରେ ଯେଉଁ ଅଛି ଆସେଟ୍ କ୍ୱାଲିଟି ଲିକ୍ୱିଡ଼ିଟି ଏଗୁଡ଼ାକୁ କ'ଣ ସବୁବେଳେ ଚେକ୍ କରିବା ଦରକାର। ଦିସ୍ ଉଡ୍ ଏନେବୁଲ୍ ଦେମ୍ ଟୁ ଟେକ୍ ଟାଇମଲି ଆକ୍ସନ୍ ଟୁ ମିଟିଗେଟ୍ ଦ ରିସ୍କ। ଦେନ୍ ଦେଖ ରିଜଲ୍ୟୁସନ୍ କର୍ପୋରେସନ୍, ରିଜଲ୍ୟୁସନ୍ କର୍ପୋରେସନ୍ କ'ଣ କହୁଛି, ଦେର୍ ଇଜ୍ ଏ ନିଡ୍ ଫର୍ ଲେଜିସ୍ଲେଟିଭ୍ ବ୍ୟାକିଂ ଟୁ ହାଭ୍ ସମ୍ କାଇଣ୍ଡ ଅଫ୍ ରିଜଲ୍ୟୁସନ୍ କର୍ପୋରେସନ୍ ହୁଇଚ୍ ହାଜ୍ ଟୁ ଡିଲ୍ ଦ ରିଜଲ୍ୟୁସନ୍ ଆଣ୍ଡ ରିଭାଇଭାଲ୍ ଅଫ୍ ଷ୍ଟ୍ରେସ୍ଡ ଫିନାନ୍ସିଆଲ୍ ଫାର୍ମ। ତ ଲେଜିସ୍ଲେଟିଭ୍ ବ୍ୟାକିଂ ମାନେ କ'ଣ, ଯେତେବେଳେ ଗୋଟେ କର୍ପୋରେସନ୍ ବା ଗୋଟେ କମ୍ପାନୀର ରିଜଲ୍ୟୁସନ୍ ହେଇଯାଉଛି ସେତେବେଳକୁ କ'ଣ ହେଉଛି, ତ କିଛି ସିକ୍ୟୁରିଟି ଦରକାର ଯେ ହଁ ଆସୁରାନ୍ସ ଦରକାର। ଯେତେବେଳେ ସପୋଜ୍ ୱାନ୍ ଟାଇମ୍ ସେଟେଲମେଣ୍ଟ ହେଉଛି, ୱାନ୍ ଟାଇମ୍ ସେଟେଲମେଣ୍ଟରେ କ'ଣ ହୁଏ ନା, ଯେତେବେଳେ ଗୋଟେ ଲୋନ୍ ନେଇଥିବ, ଲୋନି ସେ ସୁଝିପାରିନି ଗୋଟେ ଟୋଟାଲ୍ ଆମାଉଣ୍ଟ ତା'ର ଲୋନ୍ ଆମାଉଣ୍ଟ, ବ୍ୟାଙ୍କ ଆଉ ତା ଭିତରେ ଗୋଟେ ବୁଝାମଣା ହୁଏ ଯେ ତୁ ମୋତେ ଏତିକି ଟଙ୍କା ଦେଲେ ମୁଁ ତୋର ବ୍ୟାଙ୍କଟାକୁ କ୍ଲୋଜ୍ କରିଦେବି, ମାନେ ତୋର ଲୋନ୍ଟାକୁ କ୍ଲୋଜ୍ କରିଦେବି। ତ ଠିକ୍ ଇଏ ଦେଇଦିଏ ପଇସା, ପଇସା ଦେଇଦିଏ କ୍ଲୋଜ୍ ହେଇଯିବ, ତାପରେ ମାନେ ପୁରା କ୍ଲୋଜ୍ ହେଇଯିବ ଆକାଉଣ୍ଟ। ତ ଇଏ ତଥାପି ଡାଉଟରେ ରହିବ ଯେ ବ୍ୟାଙ୍କ ସିନା ମୋଠୁ କମ୍ ନେଲା, କିନ୍ତୁ ମୁଁ ତ ଲସ୍ କରିଛି ବ୍ୟାଙ୍କର, ତ ବ୍ୟାଙ୍କ ମୋତେ ଆଉ ଥରେ ମାଗିପାରେ କି। ତ ଏଇ ଡରରେ କ'ଣ କରନ୍ତି ନା, ଲୋକମାନେ ପେମେଣ୍ଟ ହିଁ ଦିଅନ୍ତି ନାହିଁ। ତେଣୁ ଏଇ ଯେଉଁ ଲିଗାଲ୍ ବ୍ୟାକିଂ, ଯେମିତି ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ ଆସିଥିଲା ମଝିରେ, ଯେଉଁମାନେ ଟ୍ୟାକ୍ସ ଫାଙ୍କିକି ପଇସା ରଖିଛନ୍ତି, ସେମାନେ ଯେତେବେଳେ ଡିକ୍ଲାର କରିଦେଉଛନ୍ତି ସେଲ୍ଫ ଡିକ୍ଲାର, ସେତେବେଳେ ସେଇଥିରେ ହିଁ ତାଙ୍କର ଲସ୍ ଆବଜର୍ଭ ହେଇଯାଉଛି। ଯେମିତି ଆମର କିଛି ଟ୍ୟାକ୍ସ ଆମାଉଣ୍ଟ ଜଷ୍ଟ ଦେଇଦେଉଛନ୍ତି ସେମାନେ, ଅଟୋମେଟିକାଲି ସେମାନେ ସେଇ ଯେଉଁ ଇଲିଗାଲ୍ ମନିଟାକୁ ଲିଗାଲ୍ ମନିରେ କନଭର୍ଟ କରିଦେଉଛନ୍ତି। ତ ସେଇ ଟାଇପ୍ର ଏଥିରେ ସେଇ ମାନେ ଯେତେବେଳେ ଲିଗାଲ୍ ବ୍ୟାକିଂ ଗୋଟେ ରହିବ, ଯେ ତୁମେ ଯେତେବେଳେ ୱାନ୍ ଟାଇମ୍ ସେଟେଲମେଣ୍ଟ କରିଦେଉଛ, ତୁମକୁ ଗୋଟେ କ୍ଲାରିଫିକେସନ୍ ଦିଆଯିବ ବା ପୁରା ମାନେ କ୍ଲିଅର ଲୋନ୍ କ୍ଲିଅର ଲେଟର୍ ଦିଆଯିବ, ଯେଉଁଥିରେ କି ତୁମେ ଫର୍ଦର ଲୋନ୍ ଆଣିପାରିବ ଆଉ ସବୁ ଜିନିଷ ତୁମେ କରିପାରିବ, ଆଜ୍ ନର୍ମାଲ୍ ହେଇଯିବ। ତ ସେଇ ଜିନିଷଟା ଏଥିରେ କହିବା ପାଇଁ ଚାହୁଁଛି। ତ ଦେନ୍ ଦେଖ ସ୍ପେଶିଆଲ୍ ଲିକ୍ୱିଡ଼ିଟି ସ୍କିମ୍ ଫର୍ NBFC, ହାଉସିଂ ଫିନାନ୍ସିଆଲ୍ କର୍ପୋରେସନ୍ ଆଣ୍ଡ MFI, ମାଇକ୍ରୋ ଫିନାନ୍ସିଆଲ୍ ଇନ୍ଷ୍ଟିଚ୍ୟୁସନ୍। ତ ଆଲୋକେସନ୍ ଅଫ 30,000 କ୍ରୋର୍ ଅଣ୍ଡର ଦିସ୍ ସ୍କିମ୍, ଇନ୍ଭେଷ୍ଟମେଣ୍ଟ ୱିଲ୍ ବି କର୍ପୋରେସନ୍ ଇନ୍ଭେଷ୍ଟମେଣ୍ଟ ୱିଲ୍ ବି ମେଡ୍ ଇନ୍ ବୋଥ୍ ପ୍ରାଇମେରି ଆଣ୍ଡ ସେକେଣ୍ଡାରୀ ମାର୍କେଟ୍ ଟ୍ରାନ୍ଜାକ୍ସନ୍, ଇନ୍ଭେଷ୍ଟମେଣ୍ଟ ଗ୍ରେଡ୍ ଡେଟ୍ ପେପର୍ ଅଫ୍ NBFC, ହାଉସିଂ ଫିନାନ୍ସିଆଲ୍ କର୍ପୋରେସନ୍ ଆଣ୍ଡ ମାଇକ୍ରୋ ଫିନାନ୍ସ ଇନ୍ଷ୍ଟିଚ୍ୟୁସନ୍। ତ ଏଥିରେ କ'ଣ କରିବା ପାଇଁ କହୁଛି ନା, ଇନ୍ଭେଷ୍ଟମେଣ୍ଟ ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ମାର୍କେଟ୍ରେ ଟ୍ରାନ୍ଜାକ୍ସନ୍ କରିବା ପାଇଁ କହୁଛି। ତ ମନେ ରଖିବ ପ୍ରାଇମେରୀ ମାର୍କେଟ୍ ତାକୁ କ'ଣ ପାଇଁ କୁହାହେଉଛି ଆଉ ସେକେଣ୍ଡାରୀ ମାର୍କେଟ୍ କ'ଣ ପାଇଁ କୁହାହେଉଛି ନା, ପ୍ରାଇମେରୀ ମାର୍କେଟ୍ରେ କ'ଣ ହୁଏ ନା, ଯେତେବେଳେ ଗୋଟେ ନୂଆ କମ୍ପାନୀ ତା'ର ସେୟାର୍କୁ ବିକ୍ରି କରିବା ପାଇଁ ଟ୍ରାଏ କରେ, ସେ ସେକେଣ୍ଡାରୀ ମାର୍କେଟ୍କୁ ଯାଏନି, ପ୍ରାଇମେରୀ ମାର୍କେଟ୍କୁ ଯାଏ। ତେଣୁ ମନେ ରଖିବ ଗୋଟେ ଯେତେବେଳେ ନୂଆ ସେୟାର୍ ଯେତେବେଳେ ସେୟାର୍ ଯେତେବେଳେ ଆମର ମିଳିବ, ତ ସେଇ ନୂଆ ସେୟାର୍ ଯେତେବେଳେ ବିକ୍ରି ହେଉଥିବ ସେତେବେଳେ ସେଇଟା ପ୍ରାଇମେରୀ ମାର୍କେଟ୍ରେ ଡିଲ୍ ହେବ। ତ ୱାନ୍ସ ସପୋଜ୍ ମୁଁ ସେୟାର୍ ମାର୍କେଟ୍ରେ ପାର୍ଟିସିପେଟ୍ କଲି, ପ୍ରାଇମେରୀ ମାର୍କେଟ୍ରେ ଟାଟାର ମୁଁ ସେୟାର୍ କିଣି ପକେଇଲି, ଯେତେବେଳେ ଟାଟା ନୂଆ ସେୟାର୍ ଇସ୍ୟୁ କରୁଛି ସେତେବେଳେ ପ୍ରାଇମେରୀ ମାର୍କେଟ୍ରେ ଦେବ, ମୁଁ ଇସ୍ୟୁ କିଣି ପକେଇଲି ଯେତେବେଳେ ମୁଁ କ'ଣ କରିବି ନା, ମୁଁ ଆଉ ଥରେ ପ୍ରାଇମେରୀ ମାର୍କେଟ୍କୁ ଯାଇପାରିବିନି, ମୁଁ କେଉଁଠି ଯିବି ନା ସେକେଣ୍ଡାରୀ ମାର୍କେଟ୍ରେ ମୁଁ ଆଉ ଏଇ ସେୟାର୍ଟାକୁ ଆଉ କାହାକୁ ବିକ୍ରି କରିପାରିବି। ତ ସେଇ ଜିନିଷଟା ତୁମେ ବୁଝିପାରିଲ, ପ୍ରାଇମେରୀ ମାର୍କେଟ୍ରେ କ'ଣ ହେଉଛି, ସେକେଣ୍ଡାରୀ ମାର୍କେଟ୍ରେ କ'ଣ ହେଉଛି। ତେଣୁ ସେଇ ଯେଉଁ 30,000 କ୍ରୋର୍ ଯେଉଁ ଆଲୋକେସନ୍ ଆସିଛି ସ୍ପେଶିଆଲ୍ ଲିକ୍ୱିଡ଼ିଟି ସ୍କିମ୍ରେ, ଏମାନେ କ'ଣ କରିବେ ନା, NBFC ମାନେ ସେମାନେ ସେୟାର୍ କିଣିବେ କି ମାନେ ସେଇ ଟାଇପ୍ର ମାନେ ସିକ୍ୟୁରିଟି ମାର୍କେଟ୍ରେ ସେମାନେ ୟୁଟିଲାଇଜ୍ କରିବେ ବା ଇନ୍ଭେଷ୍ଟମେଣ୍ଟ କରିବେ। ତ ଇନ୍ଭେଷ୍ଟମେଣ୍ଟ କଲେ କ'ଣ, ଗୋଟେ ତାଙ୍କ ଭିତରେ ଯେଉଁ କ୍ରେଡ଼ିଟ୍ ଅର୍ଦିନେସ୍ ଆସିବ ନା ନାହିଁ। ଦେନ୍ ଦେଖ ଦିସ୍ ୱିଲ୍ ପ୍ରୋଭାଇଡ୍ ଲିକ୍ୱିଡ଼ିଟି ସପୋର୍ଟ ଫର୍ NBFC, ହାଉସିଂ ଫିନାନ୍ସ କମ୍ପାନୀ ଆଣ୍ଡ ମାଇକ୍ରୋ ଫିନାନ୍ସ ଇନ୍ଷ୍ଟିଚ୍ୟୁସନ୍ ଆଣ୍ଡ ମ୍ୟୁଚୁଆଲ୍ ଫଣ୍ଡ ଆଣ୍ଡ କ୍ରିଏଟ୍ କନ୍ଫିଡେନ୍ସ ଇନ୍ ଦ ମାର୍କେଟ୍। ତେଣୁ ଏଇସବୁ ଜିନିଷ ଯେତେବେଳେ ହେଇଯିବ ମାର୍କେଟ୍ରେ କନ୍ଫିଡେନ୍ସ କ୍ରିଏଟ୍ ହେବ, ଦେନ୍ ସିକ୍ୟୁରିଟି ଜେନେରେଟେଡ୍ ଅଣ୍ଡର ସ୍କିମ୍ ୱିଲ୍ ବି ଫୁଲ୍ଲି ଗ୍ୟାରେଣ୍ଟେଡ୍ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏଇ ଯେଉଁ ସ୍କିମ୍ ଅଣ୍ଡର ଯେଉଁ ସିକ୍ୟୁରିଟି ଜେନେରେଟ୍ ହେଉଛି ଫୁଲ୍ ମାନେ ଗ୍ୟାରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫୁଲ୍ ଗ୍ୟାରେଣ୍ଟ ଦେବ ଏଥିରେ। ଦେନ୍ ପାର୍ସିଆଲ୍ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ 2.0 ଫର୍ NBFC। ଦେନ୍ ପାର୍ସିଆଲ୍ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ ମାନେ କ'ଣ ନା, ଯେତେବେଳେ ବ୍ୟାଙ୍କ ଗୋଟେ ଲୋନ୍ ଦେଉଛି, ଗଭର୍ଣ୍ଣମେଣ୍ଟ ତାକୁ ଆଶ୍ୱର କରୁଛି ଯେ କିଛି ଆମାଉଣ୍ଟ ମୁଁ ଗ୍ୟାରେଣ୍ଟି ହିସାବରେ ଦେଇପାରିବି, ସପୋଜ୍ ସେ ଲୋନ୍ ଶୁଝିପାରିଲାନି ତାହେଲେ ମୁଁ ଟୋଟାଲ୍ ତ ଆମାଉଣ୍ଟ ଦେଇପାରିବିନି, କିଛି ଆମାଉଣ୍ଟ ଆଜ୍ ଏ ଗ୍ୟାରେଣ୍ଟର ମୁଁ ରହିପାରିବି। ଓକେ, ସେ ଜିନିଷଟା ସେ କହୁଛି। ଦ ଗଭର୍ଣ୍ଣମେଣ୍ଟ ହାଡ୍ ଲଞ୍ଚ ଦ
PCGS, Practical Credit Guarantee Scheme for Public Sector Bank in 2019 to purchase high-rated pooled asset from financially sound NBFC and Housing Finance Corporation. तो जदि आम देखा नीड फॉर ये जो पार्शियल क्रेडिट गारंटी स्कीम आम नीड कौन पे करुचे ना एनबीएफसी हाउसिंग फाइनेंस कंपनी एंड माइक्रो फाइनेंशियल इंस्टीट्यूशन विथ लो क्रेडिट रेटिंग रिक्वायर लिक्विडिटी टू डू फ्रेश लेंडिंग टू एमएसएमई एंड इंडिविजुअल तेणु एम एनबीएफसी हो कि आम हाउसिंग फाइनेंशियल कॉर्पोरेशन हो कि एमएफआई हो मैन्युफैक्चर कौन एटा माइक्रो माइक्रो फाइनेंशियल इंस्टीट्यूशन तो ये तीन टा कौन कर टाइप इंस्टीट्यूशन गुड़ा क्रेडिट रिक्वायरमेंट इज वेरी लो किंतु तांको पैसा दरकार विदाउट पैसा से माने एमएसएमई छोट छोट माने व्यवसाय मानक कौन करें लेंडिंग करें तो जदि आम कनक्लूजन लिखा कनक्लूजन आम कौन लिखिपर कनक्लूज आम देखिले कौन फास्ट देखिले शक्तिकांत दास जो आम आरबीआई गवर्नर तक स्टेटमेंट को लेकिन आम इंट्रोडक्शन दे तापर आम देखिले प्रॉब्लम कौन देखिले जमी मुझे देखेदेप चाहूँगी तुमको कौन कौन डिस्कस करले ना इकोनॉमिक फॉलआउट फ्रॉम कोविड 19 पैंडेमिक माने एबे जहाँ जहाँ चली आम डिस्कस करले देन मेजर टू मिटिगेट द क्राइसिस तापर आम कनक्लूजन को आसुचे तो कनक्लूजन कौन लिखा हो देख देर विल बी मोर टू डू आज द क्राइसिस इवॉल्व गवर्नमेंट एंड रेगुलेटर आर रिएक्टिंग टू इवेंट as opposed to being proactive simply because this is a kind of crisis that they have not dealt with before kon pai na empty crisis aguru asini sethi pai semane ei type ro kon behave karuchanti the priority is to undertake strong and purposeful action in order to minimize the adverse macroeconomic impact of pandemic to macroeconomic impact jete sabu adverse impact achi se sabu no padi ki amaro normal ठीक ठाक इकोनॉमी एक्टिविटी हो जोटा कि अथर चाहूँगी आम चाहूँचे मैंने क्वेश्चन जन पचारे आंसर दूचे तेणु आम चाहूँचे ओके सो दिस इज अबाउट पर्टिकुलर क्वेश्चन आंसर तो बहुत मत लगुच तुम्हें किसी ये क्लारीफाई पार मे बी एटा 20 मिनिट्स उपर लगीपे बट तुम बहुत सारा जिनस ए वीडियो थ्रो में पाइपर तो वीडियो जदि भल लगुच तुम कमेंट कर आम फर्दर आम पुणी आउ थे कंटिन्यू करवा आउ गोटे क्वेश्चन सहित ओके से जाए बाय बाय टेक केयर।